ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ମୁଁ ନମସ୍କାର କରୁଛି। ମୋର ଆଜି ଲାଇଭ୍କି ଆସିବାର କାରଣ ହେଲା, ନିକଟରେ ଏକ ଭିଡ଼ିଓ ଦେଖିଲି ଯେ ଜଣେ ମାଉସୀଙ୍କି ଆବାସ ଯୋଜନାରେ ପଇସା ମିଳିଥିଲା, ଘର ସିଏ କରିପାରିନାହାନ୍ତି। ସରକାରୀ ବନ୍ଧୁମାନେ, ସରକାରୀ ଅଫିସର ବନ୍ଧୁମାନେ ଯାଇକି ତାକୁ ତାଙ୍କୁ ବହୁତ ପ୍ରକାର କଥା କହିଛନ୍ତି ଯେ ବିଶେଷ କରି ଯୋଗାଯୋଗ କରି ସେ ମାଉସୀଙ୍କଠୁ ଯୋଗାଯୋଗ କରିବାରୁ ଆମେ ଶୁଣିବାକୁ ମିଳିଲା ଯେ ଏତେ କମ୍ ପଇସାରେ ପୁଅ, ମୁଁ ଘର କରିବି କେମିତି? ଆଗରୁ ମିଳୁଥିଲା 1,40,000, ଏବେ କ'ଣ 10,000 ପୁଣି ସରକାର କମେଇ ଦେଇଛନ୍ତି। ଯାହାକି ସେ ବାବଦରେ ପୁଣି ସେଇଟାକୁ କ'ଣ ବାଲି 2 ଟ୍ରିପ୍, ମାନେ 2 ଟ୍ରାକ୍ଟର ବାଲି ବା 5 CM ବାଲି ଦେବେ ବୋଲି ନିୟମ ହେଇଯାଇଛି। କ'ଣ କରିବା? ଏତେ କମ୍ ପଇସାରେ ଗୋଟେ ଆବାସ ଯୋଜନା ବା ଅନ୍ତର୍ଦୟ ଗୃହ ଯୋଜନା ଦୀର୍ଘ 7-8 ବର୍ଷ, 10 ବର୍ଷ ତଳୁ ଯେଉଁ ରେଟ୍ରେ ମିଳୁଥିଲା, ବର୍ତ୍ତମାନ ଯଦି ସେଇ ରେଟ୍ରେ ମିଳିବ, ଗୋଟେ ଲୋକ ଅସମ୍ଭବ ହୋଇଯିବ ଘରଟିଏ ତିଆରିବା ପାଇଁ। ତେଣୁ ସରକାରକୁ ଏତିକି ନିବେଦନ, ମୁଁ ହ୍ୟୁମାନ୍ ରାଇଟ୍ସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ, ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣ ଏ ବିଷୟରେ ଆଉ ଥରେ ତର୍ଜମା କରନ୍ତୁ। ଦୀର୍ଘ 7-8 ବର୍ଷ ବା 10 ବର୍ଷ ତଳେ ଯେଉଁ ରେଟ୍ ମିଳୁଥିଲା, ଏବେ ସେ ରେଟ୍ରେ ଘରଟିଏ କରିବା ଅସମ୍ଭବ। କାହିଁକି ନା ସେତେବେଳେ ଯେଉଁ ବାଲି, ଗୋଡ଼ି, ଚିପ୍ସ ବା ଇଟା, ରଡ଼ ଏଗୁଡ଼ାକର ରେଟ୍ ଯାହା ଥିଲା ସବୁ, ତା ରେଟ୍ ସବୁ ବର୍ତ୍ତମାନ 3 ଗୁଣା ହେଇଯାଇଛି। ଅନ୍ତତଃ ପକ୍ଷେ ଆପଣ ସେ ଯେଉଁ ରେଟ୍ଟା ରଖିଛନ୍ତି, ତାକୁ ଡବଲ୍ ତ କରିବାକୁ ଆମର ଅନୁରୋଧ। କାହିଁକିନା ସେତେ କମ୍ ପଇସାରେ ଘର ବର୍ତ୍ତମାନ ଆବାସ ଯୋଜନା ବା ଅନ୍ତର୍ଦୟ ଗୃହ ଯୋଜନା କରିବା ଅସମ୍ଭବ ହୋଇପଡ଼ିଛି। ସରକାରଙ୍କୁ ବାରମ୍ବାର ଏତିକି ନିବେଦନ। ମୁଁ ହ୍ୟୁମାନ୍ ରାଇଟ୍ସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୋମନାଥ ନାୟକ, HRDF India team ତରଫରୁ, ଆମର ସମସ୍ତଙ୍କ ତରଫରୁ ବି ଅନୁରୋଧ କି ଏ ବିଷୟରେ ଆଉଥରେ ଟିକେ ତର୍ଜମା କରନ୍ତୁ। କାହିଁକି ନା ଏତେ କମ୍ ପଇସାରେ ଘର କରିବା ଅସମ୍ଭବ ଯେ ଆପଣ ସାଧାରଣ ଲକ୍ଷ୍ମୀ ବସ୍ ଚଲେଇବା ପାଇଁ ଆପଣମାନେ ଯଦି 5 ଲକ୍ଷ ଅନୁଦାନରେ ବସ୍ ଷ୍ଟାଣ୍ଡଟେ ତିଆରି ସେ ବସ୍ ଷ୍ଟାଣ୍ଡଠୁ ତ କମ୍ ନୁହଁ ଘରଟା ତିଆରିଆ। ତେଣୁ ତା ଉପରେ ବିଶେଷ ଧ୍ୟାନ ଦେବେ, କାରଣ ଏତେ ମାନେ କମ୍ ପଇସାରେ ଘର କରିବା ଅସମ୍ଭବ। ଯଦି ବସ୍ ଷ୍ଟାଣ୍ଡଟା ଆପଣ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କରିବା ପାଇଁ ପୂର୍ବ ସରକାର ଯେଉଁ 5 ଲକ୍ଷ ଅନୁଦାନ ଦେଉଥିଲେ, ସେ 5 ଲକ୍ଷ ଅନୁଦାନ ଯଦି ସାଧାରଣ ଖୋଲାମେଲା ହେଇକି, ଚାରିପଟ କାନ୍ଥ ନାହିଁ, କିଛି ନାହିଁ, ସାଧାରଣ ଗୋଟେ ଛାତ, ମାନେ ଉଡ଼ା ଛାତ ହେଇକି ଯଦି 5 ଲକ୍ଷ ଟଙ୍କା ଲାଗି ପଡ଼ୁଛି, ଆଉ ଏବେ ଏଇ ସରକାରରେ ବର୍ତ୍ତମାନ ତ ମାନେ ଘରର ପ୍ଲାନ୍ କେମିତି ହେବ, କ'ଣ ହେବ, ତାକୁ ସବୁ ଦିଆଯାଇଛି। ତାକୁ ମାନେ ଦେଖିକିରି ଚିନ୍ତା କରନ୍ତୁ ଦେଖି ଯେ ଇଏ କ'ଣ 1,30,000 ବା 1,40,000 ବଜେଟ୍ରେ ହେଇପାରିବ ସମ୍ଭବପର? ତେଣୁ ଏ ବିଷୟରେ ଆପଣମାନେ ଆଉ ଥରେ ତର୍ଜମା କରନ୍ତୁ, ଏ ବାବଦରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ନମସ୍କାର।